କ'ଣ ରହିଛି ବର୍ତ୍ତମାନ ହେଡ୍‌ଲାଇନ୍ସ। ବାହାରିଲା ଆଡ଼ପ ମଣ୍ଡପ ଅବଢ଼ା, ଭକ୍ତଙ୍କ ସ୍ୱାର ଓ ମହାସ୍ୱାର ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା, ଟୋକନ ଜରିଆରେ ଭକ୍ତ ପାଇପାରିବେ ମହାପ୍ରସାଦ। ଆରମ୍ଭ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ, ନାଟ ମଣ୍ଡପ ଓ ଜଗମୋହନ ସ୍ଥିତି ପରଖୁଛନ୍ତି ଏଏସ୍ଆଇ ଦଳ, ସମୀକ୍ଷା ପରେ କ୍ଷତି ସମ୍ପର୍କିତ ହେବ ଆକଳନ। ପାରାଦୀପରେ ପିଏଡିସି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ହେଲା ଉଦ୍ଘାଟନ, ପଲିମର ଶିଳ୍ପର ପ୍ରୋତ୍ସାହନ ପାଇଁ କାମ କରିବ ପ୍ରକଳ୍ପ। ହୀରାକୁଦ ବନ୍ଧରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ, ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ି ଯାଇଥିଲା ଜଳସ୍ତର, ମାନଦୀ ତଳିଆ ଅଞ୍ଚଳରେ ସତର୍କତା ଜାରି। ରାଜ୍ୟରେ 18 ଜିଲ୍ଲାରୁ 210 କରୋନା ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି, ଆକ୍ଟିଭ କେସ୍ 1815, ସୁସ୍ଥ ହେଲେ 4123। ସେପଟେ 6 ଜଣ ଏନ୍ଡିଆର୍ଏଫ୍ ଯବାନ କରୋନା ଆକ୍ରାନ୍ତ ଚିହ୍ନଟ। ମୁମ୍ବାଇକୁ ପଛରେ ପକାଇ କରୋନା ମାମଲାରେ ଦିଲ୍ଲୀ ଆଗୁଆ, 24 ଘଣ୍ଟାରେ 3788 ନୂଆ ମାମଲା, ସଂକ୍ରମିତଙ୍କ ସଂଖ୍ୟା 70390କୁ ବୃଦ୍ଧି, ଏଯାବତ 2365 ମୃତ।